28 ଅଗଷ୍ଟ 2026 ରାକ୍ଷୀ ପୂର୍ଣ୍ଣିମା ଦିନ ଚୁପଚାପ କରିଦିଅନ୍ତୁ ଗୋଟିଏ 1 ଟଙ୍କିଆ କଏନ୍ ଓ ଗୋଟିଏ ଲବଙ୍ଗର ଉପାୟ। ଜୀବନରେ ପ୍ରତ୍ୟେକ କଷ୍ଟରୁ ସାଙ୍ଗେ ସାଙ୍ଗେ ମୁକ୍ତି ମିଳିଯିବ। ଆପଣଙ୍କ ଜୀବନରେ ଧନର ବର୍ଷା ହେବ। ତେବେ କଣ ସେହି ଉପାୟ ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ହେ ମାତା ଲକ୍ଷ୍ମୀ, ଯିଏ ବି ଆପଣଙ୍କର ଏହି ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖିବେ, ତାଙ୍କ ଜୀବନରେ ସମସ୍ତ କଷ୍ଟକୁ ହରଣ କରିନେବେ। ଆଉ ଏହି ଉପାୟ ଶୁକ୍ର ଗ୍ରହର ସାଥ ପାଇବା ପାଇଁ ଉପାୟଟିଏ। ଆଉ ଶୁକ୍ର ଗ୍ରହ ଧନ ଓ ସମ୍ପତ୍ତିର ଗ୍ରହ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ଶୁକ୍ର ଗ୍ରହ ତାଙ୍କୁ ସାଥ ଦେଇଥାନ୍ତି, ସେହି ବ୍ୟକ୍ତି ଧନ ସମ୍ବନ୍ଧିତ ଯାହା ବି ନିର୍ଣ୍ଣୟ ନେଇଥାନ୍ତି ତାଙ୍କୁ ଫାଇଦା ହିଁ ଫାଇଦା ମିଳିଥାଏ। ଶୁକ୍ର ଗ୍ରହର ନିୟନ୍ତ୍ରଣ ମାତା ଲକ୍ଷ୍ମୀଙ୍କ ହାତରେ ହୋଇଥାଏ। ଆଉ ଯଦି ଆପଣ ଚାହାନ୍ତି କି ପୁରା ବର୍ଷ ଆପଣଙ୍କୁ ଶୁକ୍ର ଗ୍ରହର ସାଥ ମିଳୁ, ତ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଦ୍ୱିପ୍ରହରରେ 2ଟି 1 ଟଙ୍କିଆ କଏନ୍ ନେବେ, ଆପଣଙ୍କ ଠାକୁର ଘରକୁ ଯିବେ, ସବୁଠୁ ପ୍ରଥମେ ଗୋଟିଏ ଦୀପଟିଏ ଜଳାଇ ଦେବେ। ତାପରେ 2ଟି କଏନ୍‌କୁ ଆପଣଙ୍କର ହାତରେ ଧରିବେ। 11ରୁ 12 ଥର ଓମ୍ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ଜପ କରିବେ। ତାପରେ 2ଟି କଏନ୍ ଭିତରୁ ଗୋଟିଏ କଏନ୍ ଆପଣଙ୍କର ପର୍ସରେ ରଖିବେ। ଆଉ ଧ୍ୟାନ ରଖିବେ ଆପଣଙ୍କର ପର୍ସ ଚମଡ଼ା ନ ହୋଇଥିବା ଉଚିତ। ଦ୍ୱିତୀୟ କଏନ୍‌ଟିକୁ ଆପଣଙ୍କର ଆଲମିରା ନାହିଁ ତ ଯେଉଁଠି ଆପଣ ଟଙ୍କା ପଇସା ରଖୁଛନ୍ତି ସେହି ଜାଗାରେ ସେହି ଦ୍ୱିତୀୟ କଏନ୍‌ଟିକୁ ରଖିଦେବେ। ବାସ୍ ଏତିକି ଉପାୟ ଏହି 28 ଅଗଷ୍ଟ ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ କରିଦେବେ, ତ ସେହି କଏନ୍ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନିଯିବ। ଯାହା ଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହ ଆପଣଙ୍କୁ ସାଥ ଦେବା ଆରମ୍ଭ କରିବ। ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆସୁଥିବା ଆଗାମୀ ସମୟରେ ଆପଣ ଉନ୍ନତି କରିବାରେ କେହି ବି ଆପଣଙ୍କୁ ରୋକିପାରିବେ ନାହିଁ। ପୂର୍ଣ୍ଣମୀ ଦିନ ରାତିରେ ଗୋଟିଏ ଲାଲ କପଡାରେ 1 ମୁଠି ଲବଙ୍ଗ ନେବେ। ସେହି ଲବଙ୍ଗ ଉପରେ ଗୋଟିଏ 1 ଟଙ୍କିଆ କଏନ୍‌ଟିଏ ରଖିଦେବେ। ତାପରେ ସେହି ଲାଲ କପଡାକୁ ଗୋଟିଏ ପୋଟଳଟିଏ ବନେଇଦେବେ। ତାପରେ ଆପଣଙ୍କର ମୁଣ୍ଡଠୁ ନେଇ ପାଦ ପର୍ଯ୍ୟନ୍ତ 8 ଥର ଘୁରାଇ ଆଣିବେ। ତାପରେ ସେହି ପୋଟଳଟିକୁ ଆପଣ ଶୋଇବା ରୁମରେ ରଖିଦେବେ। ତାପର ଦିନ ମାନେ 29 ଅଗଷ୍ଟ ଶନିବାର ଦିନ ମନ୍ଦିରରେ କୌଣସି ଭିକ୍ଷୁକଙ୍କୁ ସେହି ପୋଟଳଟିକୁ ଦାନ କରିଦେବେ। ଆପଣଙ୍କ ଉପରେ ଯାହା ବି ଦୋଷ ଲାଗିଥିବ, ଯାହା ବି ଆପଣଙ୍କର ସମସ୍ୟା ଥିବ, ସେ ନଜର ଦୋଷ ହେଉ, ଗ୍ରହ ଦୋଷ ହେଉ, ସବୁ ସେହି ଲବଙ୍ଗ ଓ କଏନ୍ ତା ସହିତ ଟାଣି ନେଇଯାଇଥାଏ। ଏବଂ ଆପଣଙ୍କ ଉପରେ ଶନି ଦୋଷ, ମଙ୍ଗଳ ଦୋଷ, ବାସ୍ତୁ ଦୋଷ, ରାହୁ ଦୋଷ, ଗ୍ରହ ଦୋଷ ଯାହା ବି ସମସ୍ୟା ଥିବ, ତା ସବୁ ଏହି ଉପାୟ କରିବା ଦ୍ୱାରା ଆପେ ଆପେ ଶେଷ ହୋଇଯିବ। ତ ଏବେ ଆସନ୍ତୁ ଆଉ ଗୋଟିଏ ଉପାୟ ଜାଣିବା। ଆଉ ଏହି ଉପାୟ ଭାଗ୍ୟ ସାଥ ପାଇବାର ଉପାୟ। ଯଦି ଆପଣ ଚାହାନ୍ତି ଆପଣଙ୍କର ଭାଗ୍ୟ ସବୁବେଳେ ଆପଣଙ୍କୁ ସାଥ ଦେଉ, ଆପଣଙ୍କୁ ନବଗ୍ରହ ଆପଣଙ୍କୁ ସାଥ ଦେଉ, ତ ବାସ୍ ଗୋଟିଏ କାମ କରନ୍ତୁ। ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣ ଗୋଟିଏ ନୂଆ ତାଲା ଚାବି କିଣିକି ଆଣିବେ। ଗୋଟିଏ ଧଳା ରଙ୍ଗର କପଡା ନେବେ। ସେହି କପଡାରେ ସେହି ତାଲା ଚାବିକି ରଖିବେ। ଗୋଟିଏ କଏନ୍ ଏବଂ ଗୋଟିଏ ଲବଙ୍ଗ ରଖିଦେବେ। ତାପରେ ପୋଟଳଟିଏ ବନାଇ ଆପଣଙ୍କର ଛାତ ଉପରେ ରଖିବେ। ରାତିରେ ଏହି ଉପାୟ କରିବେ। ଯେଉଁଠି ଚନ୍ଦ୍ରମାର ଛାଇ ବା ଚନ୍ଦ୍ରମାର କିରଣ ପଡୁଥିବ ସେହି ଜାଗାରେ ସେହି ପୋଟଳଟିକୁ ରଖିବେ। ତା ପର ଦିନ ନେଇ ସେହି